ମୋରି ଆଖି ସାମ୍ନାରେ ତୋ ବୋଉକୁ ନେଇ ଇନ୍ଦ୍ରମହଲର ମଶାଣିରେ ଏଇମାନେ ପୋଡ଼ିଦେଲେ ରେ। ତୋ ବୋଉରାକୁ ନେଇକି ପୋଡ଼ିଲେ। ବାପା କେବଳ ତୋ ବୋଉ ନୁହଁ, କେତେ ରୂପସୀଙ୍କ ରୂପ ଯୌବନ ଜୀବନ ନେଇଛି ଏଇ ଇନ୍ଦ୍ରମହଲ। ଚଳୁଛି ମୋ ଭିତରେ ପ୍ରତିଶୋଧ ନିଆଁ ଚଳୁଛି। ଏମାନେ ତ ବୋଉକୁ ମାରି ଦେଇଛନ୍ତି, ତୁ ପ୍ରତିଶୋଧ ନେବୁ। ଇନ୍ଦ୍ରମହଲ ଇନ୍ଦ୍ର ହବ, ଇନ୍ଦ୍ର ସିଂହାସନରେ ବସିବୁ ତୁ। ଆରେ ମୁଁ ହଉଛି ଇନ୍ଦ୍ରମହଲର ଜଗୁଆଳି। ମୋ ପୁଅଟା ଚାକି ଗୀତ ଦାସ ହେଇକି ଏ ପୁଅ, ତୋ ବୋଉକୁ ମାରିଛନ୍ତି ମାନେ ତୁ ପ୍ରତିଶୋଧ ନେବୁ। ଇନ୍ଦ୍ରମହଲ ଇନ୍ଦ୍ର ହବ, ଇନ୍ଦ୍ର ସିଂହାସନ ଉପରେ ବସିବୁ ତୁ। ଈଶ୍ୱର ମତେ ମଣିଷ ଜନ୍ମରୁ ପାରିଗଲା। ଈଶ୍ୱର ମତେ ମଣିଷ ଜନ୍ମରୁ ପାରିଗଲା।